ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆର୍ଯ୍ୟ ଉତ୍କଳୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜିର ଆମର ବିଷୟ ହେଲା ଆତ୍ମସଚେତନତା। ତା ଉପରେ ଚାଲନ୍ତୁ ଗୋଟେ ଏକ ସୁନ୍ଦର କାହାଣୀ ଶୁଣିବା। ତ କାହାଣୀ ହେଉଛି କିଛି ଏହିପରି। ଥରେ ଏକ ଜଙ୍ଗଲରେ ଏକ ଗର୍ଭବତୀ ସିଂହ ଥିଲା। ସେ ତା ଛୁଆକୁ ଜନ୍ମ ଦେଇ ମରିଗଲା ଏବଂ ସେ ନବଜାତ ସିଂହ ଛୁଆଟି କ'ଣ କରିବ କିଛି ନ ଜାଣିପାରି ଏକ ମେଣ୍ଢା ପଲ ସହ ମିଶିଗଲା। ସେ ମେଣ୍ଢା ପଲରେ ଥିବା ମା ମେଣ୍ଢା ସିଂହ ଛୁଆକୁ ଦେଖି ତାର ଲାଳନ ପାଳନ କରିବ ବୋଲି ସ୍ଥିର କଲା। ସିଂହ ଛୁଆଟି ଅନ୍ୟ ମେଣ୍ଢାଙ୍କ ସହ ବଢ଼େ ଏବଂ ସେମାନଙ୍କ ଭଳି ବଞ୍ଚିବାକୁ ଆରମ୍ଭ କରେ। ସିଂହଟି ମେଣ୍ଢା ଭଳି ମେ ମେ କରେ ଏବଂ ଘାସ ମଧ୍ୟ ଖାଏ, କିନ୍ତୁ ସିଂହଟି କେବେ ମଧ୍ୟ ତୃପ୍ତ ହୁଏନି। ସେ ସବୁବେଳେ କିଛି ଅଭାବ ଅନୁଭବ କରେ ଆଉ ଅଲଗା ମେଣ୍ଢା ଗୁଡ଼ିକ ସବୁବେଳେ ତାକୁ ଥଟ୍ଟା କରନ୍ତି ଆଉ ତାକୁ କୁହନ୍ତି ଯେ ତା ସ୍ୱର ସେମାନଙ୍କଠୁ ଅଲଗା, ଅସ୍ୱାଭାବିକ ଏବଂ ସେ କୁଆଡ଼େ ମେଣ୍ଢା ଜାତି ପାଇଁ ଏକ କଳଙ୍କ। ତ ଏହିପରି ଭାବେ ସିଂହଟି ଧୀରେ ଧୀରେ ଅନ୍ୟମାନଙ୍କ ଥଟ୍ଟା ଆଉ ତାମସାର ପାତ୍ର ହୋଇଗଲା। ସେ ବହୁତ ଦୁଃଖ ଅନୁଭବ କରୁଥିଲା, କିନ୍ତୁ କାହାକୁ କିଛି କହୁନଥିଲା ଏବଂ ସେ ଧୀରେ ଧୀରେ ମାନିବାକୁ ବି ଆରମ୍ଭ କଲା ଯେ ସେ ଅନ୍ୟ ମେଣ୍ଢାମାନଙ୍କ ଠାରୁ ଅଲଗା, ଅସ୍ୱାଭାବିକ ଏବଂ ମେଣ୍ଢା ଜାତି ପାଇଁ ସେ ଏକ କଳଙ୍କ। ଏମିତି ହିଁ ସମୟ ବିତି ଚାଲିଲା ଏବଂ ସେଇ ନବଜାତ ସିଂହ ଛୁଆଟି ଧୀରେ ଧୀରେ ବଡ଼ ହେଲା ଏବଂ ଏକ ଯୁବକ ସିଂହରେ ପରିଣତ ହେଲା। ଦିନେ ଜଙ୍ଗଲ ଭିତରୁ ଏକ ବୁଢ଼ା ସିଂହ ମେଣ୍ଢା ପଲଟିକୁ ଦେଖି ଆକ୍ରମଣ କରିବା ପାଇଁ ଚିନ୍ତା କଲା। ଆକ୍ରମଣ ପାଇଁ ଦୌଡ଼ିଲା ବେଳେ ସେ ଦେଖେ ଯେ ମେଣ୍ଢା ପଲ ସହ ଏକ ଯୁବକ ସିଂହ ମଧ୍ୟ ଭୟରେ ଦୌଡ଼ୁଛି। ବୁଢ଼ା ସିଂହଟି ଆଶ୍ଚର୍ଯ୍ୟଚକିତ ହେଲା ଏବଂ ଆକ୍ରମଣ ପାଇଁ ଦୌଡ଼ିବା ଗୋଡ଼ାଇବା ବନ୍ଦ କରି ସେ ଯୁବକ ସିଂହଟି ଆଡ଼କୁ ଗଲା। ସେ ଗର୍ଜନ କରି ଯୁବକ ସିଂହଟିକୁ ପଚାରିଲା ଯେ ସେ କାହିଁକି ମେଣ୍ଢାମାନଙ୍କ ସହ ଦୌଡ଼ି ପଳାଉଛି। ଯୁବକ ସିଂହଟି ଭୟରେ ଧରିଲା ଏବଂ କହିଲା ଯେ ଦୟାକରି ମୋତେ ଖାଅନି, ମୁଁ ଜଣେ ନିରୀହ ମେଣ୍ଢା, ମୋତେ ଛାଡ଼ିଦିଅ। ଏହା ଶୁଣି ବୁଢ଼ା ସିଂହଟି କୁହେ, କି ବାଜେ କଥା, ତୁମେ ମେଣ୍ଢା ନୁହଁ, ତୁମେ ମୋ ଭଳି ଏକ ସିଂହ। ଯୁବକ ସିଂହଟି କୁହେ, ନା, ମୁଁ ଜଣେ ମେଣ୍ଢା, ମୁଁ ମୋତେ ମୋ କଥା ଜଣାଅ, ମୋତେ ଯିବାକୁ ଦିଅ। ଏତିକି ବେଳେ ବୁଢ଼ା ସିଂହଟିର ମୁଣ୍ଡକୁ ଏକ ବିଚାର ଆସେ। ସେ ଯୁବକ ସିଂହଟିକୁ ଟାଣି ଟାଣି ପାଖ ନଦୀ ପାଖକୁ ନେଇଯାଏ ଏବଂ ତାକୁ ସେ ପାଣି ଭିତରେ ନିଜ ଛବି ଦେଖିବାକୁ କୁହେ। ଯୁବକ ସିଂହଟି ନିଜେ ନିଜକୁ ପାଣି ଭିତରେ ଦେଖି ବହୁତ ଆଚମ୍ବିତ ହୁଏ। ସେ ଦେଖେ ସେ ଜଣେ ମେଣ୍ଢା ନୁହଁ, ସେ ହେଉଛି ଏକ ଶକ୍ତିଶାଳୀ ସିଂହ। ଯୁବକ ସିଂହଟି ନିଜ ଆତ୍ମସ୍ୱରୂପକୁ ଦେଖି ଖୁସିରେ ଉଲ୍ଲସିତ ହୁଏ ଏବଂ ଜୋରରେ ଗର୍ଜନ କରେ। ତାର ଗର୍ଜନରେ ଜଙ୍ଗଲର କୋଣ ଅନୁକୋଣ ପ୍ରକମ୍ପିତ ହୁଏ ଏବଂ ସବୁ ଜୀବଜନ୍ତୁ ଭୟରେ ଦୌଡ଼ି ପଳାନ୍ତି। ଏବେ ଆଉ କେଉଁ ମେଣ୍ଢା ସିଂହକୁ ଥଟ୍ଟା କରିବେନି, ଏମିତିକି ତା ପାଖରେ ଛିଡ଼ା ହେବାକୁ ସାହସ କରିବେନି, କାହିଁକି ନା ସିଂହକୁ ନିଜ ପ୍ରଜାତି ମିଳିଗଲା ଆଉ ସେ ନିଜ କ୍ଷମତାକୁ ଜାଣିପାରିଲା। ତ ଏଇ କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ବୁଢ଼ା ସିଂହଟି ହେଉଛି ଆତ୍ମସଚେତନତା, ଯାହାଫଳରେ ଯୁବକ ସିଂହଟି ନିଜ ମସ୍ତିଷ୍କର ଥିବା ସୀମିତ ବିଶ୍ୱାସକୁ ଅତିକ୍ରମ କରି ନିଜ ଆତ୍ମସ୍ୱରୂପକୁ ଜାଣିପାରିଲା। ଆଉ ସେ ଯୁବକ ସିଂହର ପାଣିରେ ଛବି ଦେଖିବା ହେଉଛି ଆତ୍ମପ୍ରତିଫଳନ। ଯେତେବେଳେ ଯୁବକ ସିଂହ ନିଜ ସୀମିତ ଜ୍ଞାନ ବା ଅଜ୍ଞାନତା ବିଷୟରେ ଆତ୍ମପ୍ରତିଫଳନ ମାଧ୍ୟମରେ ଜାଣିଲା, ସେ ନିଜ କ୍ଷମତାକୁ ଜାଣିପାରିଲା, ନିଜ ବଳ ଜାଣିପାରିଲା, ଜାଣିପାରିଲା ଯେ ସେ ଜଣେ ମେଣ୍ଢା ନୁହେଁ ଏବଂ ତାପରେ ତାର ଚତୁଃପାର୍ଶ୍ୱିକ ପରିସ୍ଥିତିର ତା ଉପରେ କୌଣସି ପ୍ରଭାବ ପଡ଼ିବନି। ଏହି କାହାଣୀର ଯୁବକ ସିଂହ ଭଳି ଆମେ ବି ହେଇଥାଇପାରେ ଏମିତି ପରିବେଶରେ ବଢ଼ିଥିବା ଯେଉଁଠି ନକାରାତ୍ମକ ବା ନେଗେଟିଭ୍ ଚିନ୍ତାଧାରା ଏବଂ ଅନ୍ଧବିଶ୍ୱାସ ଥାଏ। ଭୁଲ ଲାଳନ ପାଳନ, ଭୁଲ ଶିକ୍ଷାନୁଷ୍ଠାନ, ଭୁଲ ଶିକ୍ଷକ ଅଥବା ଆଜିକାଲିର ଗଣମାଧ୍ୟମ, ମିଡ଼ିଆ, ସୋସିଆଲ ମିଡ଼ିଆ, ସରକାର ଏବଂ ସମାଜ, ଏହି ସମସ୍ତ କାରକ ମଧ୍ୟରୁ କିଛି ନା କିଛି ନକାରାତ୍ମକ ପ୍ରଭାବ ଆମ ମସ୍ତିଷ୍କରେ ପଡ଼ିଥାଇ ପାରିଥାଏ। ଜଣେ ସାବାଳକ ବା ସାବାଳିକା ହିସାବରେ ନିଜକୁ ଏପରି ନକାରାତ୍ମକ ଚିନ୍ତାଧାରାର ବଶବର୍ତ୍ତୀ କରାଇଦେବା ଅସମ୍ଭବ ନୁହଁ, କିନ୍ତୁ ଏହି ନକାରାତ୍ମକ ଚିନ୍ତାଧାରା ଆମକୁ ବର୍ତ୍ତମାନର ବିଶ୍ୱାସ, ଅନ୍ଧବିଶ୍ୱାସ ଆଉ ସୀମିତ ବନ୍ଧନରେ ବାନ୍ଧି ରଖେ। ଆମ ମସ୍ତିଷ୍କର ଉନ୍ନତି ହେବାକୁ ଦିଏନି। ତେଣୁ ନିଜ ଆତ୍ମସ୍ୱରୂପକୁ ଜାଣିବା ପାଇଁ ଆଉ ନିଜ ପ୍ରଜାତିକୁ ବାଛିବା ପାଇଁ, ଯେପରି ଯୁବକ ସିଂହ ନିଜ ପ୍ରଜାତିକୁ ବାଛିଲା, ଆମକୁ ନିଜ ଉପରେ ବହୁତ କାମ କରିବାକୁ ହେବ। ଆମକୁ ଆମ ଅନ୍ତର ଆତ୍ମା ଉପରେ କାମ କରିବାକୁ ହେବ। ଆମର ସବୁ ଶକ୍ତିକୁ ଆତ୍ମସଚେତନତା ଦିଗରେ ଲଗାଇବାକୁ ହେବ। ଏ କାହାଣୀର ବୁଢ଼ା ସିଂହ କୌଣସି ବାହ୍ୟ କାରକ ନଥିଲା। ସେ ବୁଢ଼ା ସିଂହଟି ସମସ୍ତଙ୍କ ଭିତରେ ଅଛି ଆଉ ସେ ବୁଢ଼ା ସିଂହ ହିଁ ଆତ୍ମସଚେତନତା। ତେଣୁ ଆମକୁ ଆମ ସଚେତନତାକୁ ବ୍ୟବହାର କରି ସବୁ ସୀମିତ ଚିନ୍ତାଧାରା, ବିଶ୍ୱାସର ସୀମାକୁ ଅତିକ୍ରମ କରି ନିଜ ସ୍ୱରୂପ ଆଉ କ୍ଷମତାକୁ ଆବିଷ୍କାର କରିବାକୁ ହେବ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ବିଷୟବସ୍ତୁ ସହ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ